ପ୍ରକୃତ ବନ୍ଧୁତା ଜଳ ପରି ହୋଇଥାଏ, କାରଣ ତାହାର କୌଣସି ରଙ୍ଗ ରୂପ ଓ ଆକାର ନଥାଏ। ଏହାର ଗୁରୁତ୍ୱପୂର୍ଣ୍ଣ ବି ଜଳ ପରି ଜୀବନରେ ହୋଇଥାଏ। ଅନେକ ଗୁଡ଼ିଏ ଦୁଃଖ ଓ ସୁଖକୁ ନେଇ ଗୋଟିଏ ସରଳ ହୃଦୟ ଜନ୍ମ ନିଏ, ହେଲେ କିଛି ଭରସା ଆଉ ବିଶ୍ୱାସକୁ ନେଇ ଗୋଟିଏ ନିଷ୍ଠାପର ସମ୍ପର୍କ ସୃଷ୍ଟି ହୁଏ, ଯାହାକୁ ମଣିଷ ନିଜ ସ୍ୱାର୍ଥ ପୂରଣ ପାଇଁ ଭାଙ୍ଗି ଦେଇଥାଏ। କିନ୍ତୁ ଲାଇଫରେ ଏମିତି ଲୋକମାନଙ୍କ ସହିତ ବନ୍ଧୁତା ରଖ ଯିଏ ତୁମ ସାଥିରେ ଦର୍ପଣ ଓ ଛାଇ ଭଳି ରହିବ, କାରଣ ଦର୍ପଣ କେବେ ମିଛ କହେ ନାହିଁ, ଆଉ ଛାଇ କେବେ ଛାଡ଼ିକି ଯାଏ ନାହିଁ। ଜୀବନରେ ଏହି କଥା ମନେ ରଖିବ, ଯେ ପର୍ଯ୍ୟନ୍ତ ଆପଣ ଲୋକମାନଙ୍କ କାମରେ ଆସୁଥିବ ସେ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ ଚିହ୍ନୁଥିବେ, ଜାଣୁଥିବେ, କିନ୍ତୁ ଯେତେବେଳେ ସେମାନଙ୍କ ଆବଶ୍ୟକତା ସରିଯିବ ସେ ଆପଣଙ୍କୁ ଭୁଲିଯିବେ। ଯେପରି ଦୀପ ଜଳିଲା ପରେ ଦିଆସିଲି କାଠିକୁ ଫିଙ୍ଗି ଦିଆଯାଏ,